ସାଙ୍ଗମାନେ, welcome କରୁଛି ମୋର ମିନି ବ୍ଲଗ୍କୁ। ତ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ମୁଁ ଭାବିଲି ଗୋଟେ ସାଙ୍ଗମାନଙ୍କୁ ଗୋଟେ ଭିଡ଼ିଓଟି ସେୟାର କରିବି, ଗୋଟେ ରେସିପିଟେ। ତ ତା ପୂର୍ବରୁ ମୋତେ ହଜବେଣ୍ଡ କହିଲେ, ଆଉ ମୋର ଆଜି ଅଫିସରେ ରୋଷେଇ ଅଛି, ତମ ପାଇଁ ମୁଁ ହୋଟେଲରୁ ନେଇ ଆସିବି, ମୁଁ ସିଆଡ଼େ ଖାଇଦେଇକି ଆସିବି। ମୁଁ କହିଲି ନାଇଁ, ମୋ ପାଇଁ ଏଇନା ଦରକାର ନାହିଁ, ମୁଁ ବନେଇବି। ମୁଁ ବନେଇକି ଗୋଟେ ସାଙ୍ଗମାନଙ୍କୁ ରେସିପିଟେ ସେୟାର କରିବି, ମୋ ପାଇଁ କିଛି ଆଣିବା ଦରକାର ନାହିଁ। ସେ କହିଲେ ହଉ ଠିକ୍ ଅଛି, ତୁମେ ଘରେ ବନେଇ ଦିଅ। ତ ତାପରେ ମୁଁ ଭାବିଲି କ'ଣ ବନେଇବି, କ'ଣ ବନେଇବି। ତ ଫ୍ରିଜ୍ ଖୋଲୁ ଖୋଲୁ ଗୋଟେ କୋବିଟେ ଥିଲା। ତ ସେଇ ଗୋଟିଏ କୋବିରେ, ଯେହେତୁ ମୁଁ ଏକୁଟିଆ ଖାଇବି, ତ ସେଥିପାଇଁ ମୁଁ କହିଲି ଏଇଥିରେ ଗୋଟେ ଭଲ ରେସିପିଟେ ବନେଇଦେଇକି ସାଙ୍ଗମାନଙ୍କୁ ସେୟାର କରିଦେବି। ଆଉ ତାପରେ ମୁଁ ଆପଣମାନଙ୍କୁ ମାନେ ବିନା ପିଆଜ ରସୁଣ, ମାନେ ଏଇଟା ତ ବିନା ପିଆଜ ରସୁଣ ନା, ତ କୋବି ମାନେ ପିଆଜରେ କାହାକୁ କେତେ ଭଲ ଲାଗୁଥିବ, କିନ୍ତୁ ମୁଁ ଟମାଟୋ ଅଦା ଦେଇକି ଏଇଟା କରିଥିଲି। କିନ୍ତୁ ବହୁତ ଭଲ ଟେଷ୍ଟି ହେଇଥିଲା ଆଉ ବହୁତ ବି ଭଲ ଲାଗୁଥିଲା। ମାନେ ଏ ରେସିପିଟା ଆପଣମାନଙ୍କୁ ସେୟାର କଲି କାହିଁକିନା ଏଇଟା ଆପଣମାନେ ବନେଇକି ଘରେ ବି ଖାଇ ବି ପାରିବେ ଭଲରେ। ଆଉ କାର୍ତ୍ତିକ ମାସ ଚାଲିଛି ତ ଆଉ ମାନେ ନନଭେଜ୍ର ତ କିଛି ବନେଇନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନନଭେଜ୍ର ବି ଆପଣମାନଙ୍କୁ ବନେଇକି ଦେଖେଇବି। ଯେହେତୁ ଏଇଟା ଫାଷ୍ଟ ଭିଡ଼ିଓ, ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତ ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ଆଉ ବହୁତ ଭଲ ଭଲ ଭିଡ଼ିଓ ରେସିପି ସେୟାର କରିବି। ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ସେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ବି ଟିକେ ଖୁସି ହେବି ଯେ ଏ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।